ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ଆପଣମାନଙ୍କ ଆଶୀର୍ବାଦରୁ ଆଜି ଏକ ଅନୁଚିନ୍ତା ଜୀବନ ରଙ୍ଗମଞ୍ଚ ଉପରେ। ଆକ୍ଚୁଆଲି ଆଜ୍ଞା, ଜୀବନ ଗୋଟେ ରଙ୍ଗମଞ୍ଚ। ଆମେ ତାକୁ ଯେମିତି ନଚେଇବା, ଜୀବନଟି ସେମିତି ନାଚିବ। ତାରି ଉପରେ ଏକ ଛୋଟ ଟିପ୍ପଣୀ। ଜୀବନର ରଙ୍ଗମଞ୍ଚରେ, ଜୀବନର ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ନିଭାନ୍ତୁ, ନିଜର ଚରିତ୍ର ଏମିତି ନିଭାନ୍ତୁ ଯେମିତି ପରଦା ପଡ଼ି ସାରିଲା ପରେ ମଧ୍ୟ, ପରଦା ପଡ଼ି ସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚତୁର୍ଦିଗକୁ ଶୁଭୁଥିବ। ପରଦା ପଡ଼ି ସାରିଲେ ମଧ୍ୟ, ପରଦା ପଡ଼ି ସାରିବା ପରେ ମଧ୍ୟ ଯେମିତି ତାଳିର ଗୁଞ୍ଜନ ଚତୁର୍ଦିଗ ଶୁଭୁଥିବ। ଅର୍ଥାତ୍ ଆମେ ଜୀବନ କାଳରେ ଏମିତି କିଛି କାମ କରିବା, ଆମର ପିଢ଼ି ବାଇ ପିଢ଼ି ସେ ଗୁଞ୍ଜନ ସୃଷ୍ଟି ହେଉଥିବ। ଆପଣଙ୍କ ପାଖରେ ଅନେକ ଉଦାହରଣ ଅଛି। ଭଗବାନ ଯେତେବେଳେ ବି ମଣିଷ ଅବତାର ନେଇଛନ୍ତି, ସେ ସେମିତି ମଣିଷ ରୂପରେ ଥାଇ ଏମିତି ସବୁ କାମ କରିକି ଗଲେ, ଯାହାଫଳରେ ଆମେ ଏକରେ ଭଗବାନ ତ ପୂଜା କରୁଛେ ଏବଂ ତାଙ୍କରି ଉଦାହରଣ ଲୋକଙ୍କୁ ଦେଇ ଦେଉଛେ। ଏ ପ୍ରଭୁ ରାମଚନ୍ଦ୍ର ଏଇ କାର୍ଯ୍ୟ କରିଥିଲେ, ପିତା ସତ୍ୟ ରଖିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ପାପ ପାପୀମାନଙ୍କୁ ବିନାଶ କରିଥିଲେ। ତେଣୁକରି ଆମେ ଜୀବନ ରଙ୍ଗମଞ୍ଚରେ ଏମିତି କିଛି କାର୍ଯ୍ୟ କରିବା, ଯେମିତି ଆମର ପରଦା ଯେଉଁଦିନ ପଡ଼ିବ, ଯେମିତି ଚତୁର୍ଦିଗ ତାଳିର ଗୁଞ୍ଜନ ଶୁଭୁଥିବ। ଆଜି ଆଉ ଏକ କବିତା ମୋ ପାଖକୁ ଆସିଲା, ଯେଉଁ କବିତାଟା କି ଶୁଣି ମୋତେ ବହୁତ ଭଲ ବି ଲାଗିଲା। ମୁଁ ଚାହୁଁଛି ମୋ ସାଙ୍ଗରେ ବି ଆପଣମାନଙ୍କୁ ସେ କବିତାଟି, ମୁଁ ଆପଣମାନଙ୍କ ସାଙ୍ଗରେ ସେ କବିତାଟି ସେୟାର କରିବାକୁ ଚାହୁଁଛି ଏବଂ କବିତାର ମଜା ଉଠାନ୍ତୁ। ବଢ଼ିଆ କବିତାଟି ଆଜ୍ଞା, ପଢ଼ୁଛି ଆଜ୍ଞା। ସୁଖ କୁହା ବନ୍ଧୁ ଅନେକ ମିଳନ୍ତି, ସୁଖ କୁହା ବନ୍ଧୁ ଅନେକ ମିଳନ୍ତି, ଦୁଃଖ କୁହା ବନ୍ଧୁ ବିରଳ, ଦୁଃଖ କୁହା ବନ୍ଧୁ ବିରଳ। ଉପରକୁ ହସ ଲୋକ ଦେଖାଣିଆ, ଉପରକୁ ହସ ଲୋକ ଦେଖାଣିଆ, ଭିତରଟା ସାରା ଗରଳ, ଭିତରଟା ସାରା ଗରଳ। ଏ କବିତାର ଅର୍ଥ ଆପଣମାନେ ବୁଝିଯିବେ। ତେଣୁକରି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ଏଇଠି ରଖିଲି, ରହୁଛି ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଦା ଭବେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମହାପ୍ରଭୁ, ଜଗତର ମଙ୍ଗଳ କର।